ଆମର ଓଡ଼ିଆ ସମାଜର ଆଞ୍ଚଳିକ କମିଟିର ସଭାପତି ସୁଧାଂଶୁ ଶେଖର ପଟେଲ ମୋର ପୁଅର ବିବାହକେ ନେଇକରି ଅସନ୍ତୋଷ ପ୍ରକାଶ କଲେ। ସେ ଯେହେତୁ ଗୋଟେ ମରାଠା ଝିଅକେ ବାହା ହେଲା ଗତ 4/5/2023 ମୁଁ ତାଙ୍କୁ ବୁଝିବାକୁ ଯାଇଥିଲି ଯେ ମୋର ହେଉଛି କାଣା ପରାମର୍ଶ ଆପଣ ଦଉନ୍। ସେ କହିଲେ ଆପଣଙ୍କର ପୁଅକେ ଯଦି ଆପଣ ବାସନ ମାନେ ଆପଣ ଯଦି ବାହାର କରିଦେବେ ତାହେଲେ ମୁଣ୍ଡନକୁ ହେବେ ହାଣିଶରେ ପକେଇଦେବେ ଶୁଦ୍ଧିକ୍ରିୟା କରିବେ ସେ ମରିଗଲା ବୋଲିକରି ତାହେଲେ ଆପଣଙ୍କୁ ଆମେ ଯାତ୍ରୀ ରଖିବୁ ନହେଲେ ଆପଣ ଯାତ୍ରୀ ବାସନ ହେଇଯିବେ। ଯାତ୍ରୀ ନିୟମ କାନୁନ ସେମାନେ କରିଛନ୍ ଯେ ଯଦି କେହି ବାହା ହେଲା ଅନ୍ୟ ଯାତ୍ରୀ ତାହେଲେ ଆମେ ତାକେ ଯାତ୍ରୀ ବାସନ କରିଦେବୁ ପରମାନେଣ୍ଟଲି, ଯେନ୍ଟାକି ଆଇନସମ୍ମତ ନୁହେଁ। କାରଣ ଭାରତ ସମ୍ବିଧାନ କହୁଛି ବା ପାର୍ଲାମେଣ୍ଟ ମଧ୍ୟ ଲାଇନ ନିୟମ କରିଛନ୍ତି ଯେ 21 ବର୍ଷ ପରେ ଝିଅକେ ଏବଂ 24 ବର୍ଷ ପରେ ପୁଅକେ ଯେକୌଣସି ଜାତି ଧର୍ମରେ ନିର୍ବିଶେଷ ବିବାହ ହେଇପାରିବେ। ତ ଏଇ ପ୍ରକାର ଅଧିକାର ତାଙ୍କର ନାହିଁ ନ ମନା କରବାରଟା, ଏପରି ସେଥିଲାଗି ମୁଁ ବି ମନା ନାଇଁକରି ମୋର ପୁଅକେ ବାହା ହେବାର ଲାଗି। ଯଦି ତାଙ୍କ କାମ କଥା ଆସିବା ସେମାନେ ମନା କରିବେ ଆଉ ମୁଣ୍ଡନ କର ହେବାର ଲାଗି କହିବେ ତାହେଲେ ମୋ ପୁଅକୁ ଜୀବିତାବସ୍ଥାରେ ମାରିଦେଉଛନ୍ତି ଏମାନେ। ତ ଏଥିଲାଗି ମୁଇଁ ତାଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ବୋଲି ଚାହିଁଛି। ହଁ, ଗାଁରେ ମିଟିଂ କରିଥିଲେ ସେମାନେ ଆଜ୍ଞା, ସେଇଟା ସେମାନେ କହିଲେ ଆମର ପୁଅଟା ଯେହେତୁ ଅନ୍ୟ ଯାତ୍ରୀ ବିହା ହେଇଛେ ଆମେ ତାର ବିଚାର କଲି କେନ୍ଦ୍ର କମିଟି ପଠେଇଛୁ ବୋଲି ଆଞ୍ଚଳିକ କମିଟି ପଠେଇଛୁ ବୋଲି କହିଲେ ସେମାନେ ମୋତେ। ତାପରେ ସେନୁ ଗୋଟେ ଚିଠି ଆସିଲା ସେ ତାଙ୍କର ଦସ୍ତଖତ ମାଧ୍ୟମରେ, ତା ଦସ୍ତଖତ ଥାଇକିରି ଆମର ସୁଭାଷ ଶେଖର ପଟେଲଙ୍କର ଦସ୍ତଖତରେ କହିଲେ ଯେ ସେ ଆମର ଆପଣଙ୍କର ପୁଅର ଆମେ ବିଚାର କରମୁ, ଆପଣ 3 ତାରିଖ ଦିନ ଉପସ୍ଥିତ ରହିବେ ପୁଣିତଲା ଗ୍ରାମ୍ୟ କମିଟି, ପୁଣିତଲା ଗାଁରେ ଗୋଟେ ମିଟିଂ ହେଉଛି ଆଞ୍ଚଳିକ କମିଟିର, ସେନ ଉପସ୍ଥିତ ରହିବେ ଆପଣ ରହିବେ, ଦରକାର ବକ୍ତବ୍ୟ ଦେବେ କି ମନ୍ତବ୍ୟ ଦେବେ କିଛି ନାହିଁ କହେ। ତ ସେଥିରେ ମୁଁ ତାଙ୍କୁ ଲେଖିକିରି ଦେଲି ଗୋଟେ 4 ପେଜ୍ର ଗୋଟେ ଲେଖାଟି ଦେଲି, ସେଥିରେ ମୁଁ ସବୁ କଥା ଲେଖିଥିଲି, ଆଇନର ତର୍ଜମା ବି କରିଥିଲି, ତାର କପି ମଧ୍ୟ ମୁଁ ଅନ୍ୟମାନଙ୍କୁ ଦେଇଛେ ଆପଣଙ୍କୁ ଦେବି ବି, ଯେ ମୁଁ କହିଲି ଯେ ଭାରତ ସମ୍ବିଧାନ ଠାରୁ ଆମର ସମ୍ବିଧାନ ଯେଉଁ ଆମ ଜାତୀୟ ସମ୍ବିଧାନଟା କେବେ ଉର୍ଦ୍ଧ୍ୱରେ ନାହିଁ। ସେ ଭାରତ ସମ୍ବିଧାନକେ ମାନିକରି ଆମକୁ ସମସ୍ତଙ୍କୁ ଚଳାଇବାକୁ ପଡ଼ବା, ଆପଣ ନା ନାଇଁ ମାନବେ। ସେ କହିଲେ ଆମେ ଆମର ସମ୍ବିଧାନକେ ମାନିବୁ ଏକା, ସେ ସମ୍ବିଧାନ ଯଦି ମାନବେ ବୋଲେ ଆମ ଯେତେ ବାହାରି ଯାଉନ। ଏ କଥା କହିଲେ ମୁଁ କହିଲି ଏଇଟା ତ ଠିକ୍ ନାହିଁ କୁହ ଆଜ୍ଞା, ଆପଣମାନେ ଯଦି ଯାହା କହୁଛନ୍ ତାହେଲେ ଲିଖିତ ଆକାରରେ ମୋତେ ଦେବେ, ମୁଇଁ ତାପରେ ତାର କାର୍ଯ୍ୟାନୁଷ୍ଠାନ ମୁଁ ବି ଗ୍ରହଣ କରିବି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଲେଖାଲେଖି ନେଇ ଦେଲେ, କିନ୍ତୁ ପରୋକ୍ଷରେ ମୌଖିକ ଭାବରେ ଗାଁ ଲୋକଙ୍କୁ ସେମାନେ କହିଦେଲେ ଗ୍ରାମ୍ୟ କମିଟି କି ଆଉ ଆମ ପଙ୍ଗତ କିଏ ଯେ ତାଙ୍କୁ କେହି ବି କୌଣସି କାମରେ ଡାକିବ ନାହିଁ, ସାମାଜିକ କାମରେ ଡକାଡ଼ି କରିବ ନାହିଁ, ସାମାଜିକ ଭାଷଣ କରିଦେଇଛନ୍ତି ସେମାନେ। ଆଉ ମୁଁ ଥାନାକେ ଆଜି ଆସିଛି, ତାପରେ ଏସ୍ପିଙ୍କୁ କଲେକ୍ଟରଙ୍କୁ ଦେବି, ହ୍ୟୁମାନ୍ ରାଇଟ୍ସ କମିଶନ୍କୁ ଦେବି, ଚିଫ୍ ମିନିଷ୍ଟରଙ୍କୁ ଲେଖିକିରି ଦେବି, ଆଉ ଆମର ଉପମୁଖ୍ୟମନ୍ତ୍ରୀ ଯେହେତୁ ଆମର ଏରିଆର ଆମର ବଲାଙ୍ଗୀରର, ସ୍ୱାସ୍ଥ୍ୟମନ୍ତ୍ରୀ ଆମର MLA ତାଙ୍କୁ ବି ଲେଖିକିରି ଦେବି, ଏବଂ ଫଳବତ୍ତ ନାହିଁ ହେଲା କୌଣସି କାର୍ଯ୍ୟ, କୋର୍ଟର ନିଶ୍ଚୟ ଆଶ୍ରୟ ହେବେ। ବିଲକୁଲ ଏଇଟା ମିଥ୍ୟା ଖବର ଆଜ୍ଞା। ଆମର ସମାଜ ଏବେ ବର୍ତ୍ତମାନ ସୋସିଆଲ ୱାର୍କ କାମରେ ଆକ୍ଟିଭ୍ ଅଛେ, ଆପଣମାନେ ନିଜେ ଦେଖୁଥିବେ ଆମେ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ନିୟମିତ କରୁଛୁ, ଆମେ ଖାଦ୍ୟ ବଣ୍ଟନ ମେଡ଼ିକାଲରେ ପେସେଣ୍ଟ ଆଉ ତାଙ୍କର ମାନେ ଯେନ୍ମାନେ ଅଛନ୍ ଆଟେଣ୍ଡାନ୍ସ ତାଙ୍କ ଲାଗି କରୁଛୁ, ଆମେ ଆମେ ଖରାରେ ଗରମରେ ବାଟରେ ଯିବାର ଆସିବା ଲୋକ ଲାଗି ଦହିପାଡ଼ି ବଣ୍ଟନ କରୁଛୁ, ଅଗ୍ରା ସମାଜର ଆର୍ଥିକ ପରିସ୍ଥିତି ଯେନ୍ ପରିବାରର ଯେନ୍ ପୁଅ ଝିଅର ଠିକ୍ ନା ତାଙ୍କ ପଢ଼ାବାର ସୁବିଧା କରୁଛୁ, ଆମର କୃଷିକିର କେନ୍ଦାକିରି ଉନ୍ନତି ହେବା ଆମେ ସେ ଉପରେ କାମ କରୁଛୁ, ଏବଂ ସେ ଯେନ୍ ଅଭିଯୋଗଟା ଆଣିଛନ୍ ଭିତ୍ତିହୀନ ଆଏ, ସେ ତାଙ୍କର ପୁଅ ଝିଅ ତ ଏଇନେ ରହିବାର ନାହିଁ, କେବେ କେନେ ବିହା ହେଲେ ଆମେ ଜାଣବାର ନାହିଁ, ଏଇଟା ଗୋଟେ ଭିତ୍ତିହୀନ ଅଭିଯୋଗ, ଏଥିରେ କୌଣସି ସତ୍ୟାସତ୍ୟତା ନାହିଁ ନ ଆଜ୍ଞା। ଆମର ସମାଜର କୌଣସି ବାସନ୍ଦର ୱାର୍ଡ଼ ନାହିଁ ନ ଆମର ସାର୍, ଆମେ ବିଲକୁଲ ବାସନ୍ଦ ନାଇଁ କରି କି ଆମେ କାହାକୁ କିଛି ନାଇଁ କହି, ସେ ଭିତ୍ତିହୀନ ଅଭିଯୋଗ କରୁଛନ୍, କାହାଥିଲେ କରୁଛନ୍ ମୁଁ କହିନପାରେ ଆଜ୍ଞା। ଦେଖୁନ୍ ସେ ଯେନ୍ ପେପର୍ ଶୋ କରୁଛନ୍, ସେ ପେପର୍ର କେତେ ସତ୍ୟାସତ୍ୟ ଅଛେ ସେଟା ଦେଖବାର ଅଛେ ସାର୍, ସେ ପେପର୍ କେନ୍ଟା ଶୋ କରୁଛନ୍ ଆମେ ନାଇଁ ଜାଣବାର୍, ସେ ପେପର୍ କାଣା କି ଆଣିକରି କରୁଛନ୍ ଆମେ ନାଇଁ ଜାଣବାର୍ ସାର୍। କିନ୍ତୁ ସେ ଯେତେବେଳେ ପୁଇଁତଲାଗୁଡ଼ି ସଭାପତି ଥିଲେ ସାର୍, ଆଗରୁ 2003 ମସିହାରେ, ସେହି ସମୟରେ ଗୋଟେ ସେମାନେ କରୁଥିଲେ ତାଙ୍କର ଭିତରେ ଯେ ସେ ସମୟରେ ବାସନ୍ଦ ୱାର୍ଡ଼ଟା ରଖିଥିଲେ ସେ 2003 ମସିହାରେ, ଆଉ ସେ ସମୟରେ ସେଥିରେ ସେ ଇନଭଲ୍ଭ ଥିଲେ, ସେ ତାଙ୍କର ସମୟରେ କରୁଥିଲେ। କିନ୍ତୁ ଆଜି 2024 ମସିହାରେ ସେସବୁ କିଛି ନାହିଁ, ଆମେ କୌଣସି ବାସନ୍ଦ ୱାର୍ଡ଼ ଆମର ସମାଜରେ ନାଇଁନ, ଆମେ ପ୍ରଫେସରଙ୍କୁ ବାସନ୍ଦ ବିଲକୁଲ ନାଇଁ କରି, ସେ ପ୍ରଫେସର ତାଙ୍କର ନିଜ ମୁତାବକ ସେ ୱାର୍ଡ଼ଟା କହୁଛନ୍, ଆଉ ଆମେ ସମାଜର ଡେଭଲପମେଣ୍ଟ ୱେଲଫେୟାର କାମ କରିବା ଲାଗି ଅଛୁ, ଆମେ କୌଣସି ଲୋକଙ୍କୁ ବାସନ୍ଦ ନାଇଁ କରି, ଏଇଟା ଭିତ୍ତିହୀନ ମିଥ୍ୟା, ମୁଁ କହିନାଇପାରେ ସାର୍, ସେ ବେଟର କହିପାରିବେ ଆଜ୍ଞା, ବିଲକୁଲ ମିଥ୍ୟା ଆଜ୍ଞା। ସେ ମୋର ପାଖକେ ଆସିଥିଲେ 7 ମାସ ତଳେ, ମାର୍ଚ୍ଚ ନା ଫେବୃଆରୀ ଆସିଥିଲେ, ସେ ଆସିଲେ ମୋର ଘରକେ ଗଲେ, ମୋତେ ବୋଲେ ବାବୁ ମୁଇଁ 2003 ମସିହାରେ ପୁଇଁତଲାଗୁଡ଼ି ପ୍ରଥମ ଯେତେବେଳେ ଗଠନ ହେଲା ସଭାପତି ଥିଲି, ବର୍ତ୍ତମାନ ମୁଇଁ ରିଟାୟାର୍ଡ଼ ହେଲିନ, ମୋତେ ତୁମେ ଉପଦେଷ୍ଟା ପୋଷ୍ଟ ଦିଅ ବୋଇଲେ, ମୁଇଁ ତାଙ୍କୁ ବୋଲି ଆଜ୍ଞା ଦେଖୁନ୍ କୌଣସି ଉପଦେଷ୍ଟା ପୋଷ୍ଟ ଖାଲି ନାଇଁନ, ମୁଇଁ ଆପଣଙ୍କୁ ଦେଇ ନାଇଁପାରେ ବୋଲି ସେତ୍କି ତାଙ୍କ ସାଙ୍ଗେ ମୋର ସାକ୍ଷା ଦେଇଛେ, ଆଉ ତାପରେ ମୋର ତାଙ୍କ ସାଙ୍ଗେ କୌଣସି ବାର୍ତ୍ତାଳାପ କି ମୋର ଘରକେ ଆଉ ନାଇଁ ଆସି ସେ ଥରେ ଆସିଥିଲେ, ଆଉ ସେ ଉପଦେଷ୍ଟା ପୋଷ୍ଟ ମାଗିଲେ ମୁଁ ମନା କଲି, ବୋଧେ ସେଥିଲେ ଆକ୍ରୋଶମୂଳକ ଭାବରେ ସେ ଆମକୁ ବଦନାମ କରିବା ଲାଗି ସବୁ କରୁଛନ୍, ଆମେ ଯେ ସୋସିଆଲ ୱାର୍କ ହେଉଛେ ସେଥିର୍ଲାଗି ସାର୍। ଆଉ